କୁଆଡ଼େ ଯିବି କେମିତି ମୋ ଘରକୁ ହେଲେ ଆଉ କେତେବେଳକୁ ଆସିବେ ନା ମା ନାହିଁ ନାହିଁ ତମେ ବୁଢ଼ୀ ମଣିଷ ତମେ ପଳାଅ ମୁଁ ଗୋଟେ ବାପ ମୋ କର୍ମ ଧରିକି ତମ ପୋଲିସ କ'ଣ କହିଲା ମାଉସୀ କହିଲା ସାର୍ ନାହାନ୍ତି ଆଜି ଛୁଟି କାଲି ଛୁଟି ସୋମବାର ଦିନ ସାର୍ ଆସିବେ କି ନାହିଁ ଠିକ ନାହିଁ ଫୋନ୍ କରିକି ଆସିବେ ପଣ୍ଡା ଏତେ ଚାଲାକି ମୁଁ ଆହୁରି ଯୋଡ଼ା ଯୋଡ଼ା ମେଡିକାଲ ବୁଲୁଛି ତ ଖୋଲୁନି ବୋଧେ ଇଏ ନାଇଁ କି ଏଇଟା ଖୋଲିଛି କି ନାହିଁ ମୁଁ ଜାଣିପାରୁନି ବାପା କିଛି ଦିଶୁନି ଏଇଟା ଦେଖୁଛି ଏଇଟା ଗୋଟେ ହଲୁଛି କାଚ କଳା କାଚଟି ଆଖି ଭିତରେ ଗାଁ ସରପଞ୍ଚକୁ କହିଲି ସିଏ ଆଉ ମୋ ସାଙ୍ଗରେ ନ ଆସିକି ମୋତେ ପଠେଇଲା।